ଦେଖି ଉଠ ହେ ବାବୁ, ଫୋନ କଲେ ଗୋଟେ ମହାରାଜା ପରା ଲାଗୁଥିବ। ହଁ ଭାଇନା। ହଁ ରାମ। ହଁ ଭାଇନା। କି ଯେ ମୁଁ ଶୁଣିଲି ଗୋଟେ କଥା ଯେ ସତ କି? କ'ଣ ହେଲା ଭାଇନା? ଚାକିରି ଛାଡ଼ିଦେଲ ବିଡ଼ି। ହଇ ଭାଇନା। ଆରେ କେମିତି ହେ? କେମିତି ବୋଲେ ଭାଇନା, ଚାକିରି କରିବ, ଦିନ ଯାକ କଷ୍ଟ ପଡ଼ିବ, ଘରକୁ ଯିବ। ଘରକୁ ଗଲା ବେଳକୁ ବୋଲୁଛ ମାଇକିନା ରାନ୍ଧି ନଥିବ, ବୋଲିବ ହୋଟେଲରୁ ଆଣ। କି ପାଇଁ କଲ କଲ ହବ ଭାଇନା? ସିଧା ଚାକିରି ଛାଡ଼ିଲି, ହୋଟେଲ ଗୋଟେ କୁଲ ଦେଲି। ବଢ଼ିଆ ପାଇଟି କଲ ହେଲେ ହୋଟେଲ କରିଦବ କି ଭାଇନା? ମନକୁ ଯାହା ଶ୍ରଦ୍ଧା ଲାଗିଲା ସେଟା ରନ୍ଧଉଛି, ମସ୍ତ କରି ଖାଉଛି, ମାଇକିନା ପାଇଁ ପାର୍ସଲ ଧରୁଛି, ଘରକୁ ଯାଉଛି। ବଢିଆ କଲ ହେଲେ ଆମେ ଆଇଲେ ଫ୍ରି ନା ପଇସା ନବ? ତମକୁ ଆହୁରି ପଇସା କି? ଆସ ଆସ ଆସ, ପୁରା ଫ୍ରି। ତମେ ଆହୁରି ଭଜ ପାଇଁ ପାର୍ସଲ ନବ ବୋଲେ ଦେଖ, ଆସ ଆସ। ଓ ଭାଇ ଆଇବି, ରହିଲି ରହିଲି। ବୁଲେଟ୍ ଗୋଟେ ପଳେଇଲା ସମ୍ମାନ।